ভেজেবে বর দেব মাগুଅଛି মুহি মোহর বংশরে কেহি নথিবে গো সাই পুত্র নাতি বলিবে যে দেউଳ আম্ভর বলন্তে ধর্ম জীব যে মো ঘর। সুন্দর কথা রয়েছে যে କହିଛନ୍ତି ମୋ ବଂଶରେ ବି କେହି ରହିବେ ନାହିଁ, ଯାହାକୁ କୃଷ୍ଣଦାସ ଲେଖିଛନ୍ତି ତାଙ୍କର ଦେଉଳ ତଳାରେ। ଯେତେବେଳେ ସେ କହୁଛନ୍ତି ପ୍ରଭୁ ବି ନିଜେ ଖୁସି ହେଇ କହୁଛନ୍ତି କି ବର ମାଗୁଛୁ ମାଗେ, ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି ଯେମିତି କି ବର ତୁମେ ମାଗୁଛ ମାଗ। ସେ କହୁଛି ମୋର କ'ଣ ଆଉ ବର ଦରକାର, କ'ଣ ମୋର ଦରକାର, ଏଇ ମୋର ପ୍ରଭୁ। ସେ ଶେଷରେ କହୁଛନ୍ତି ତୁମେ ଖୁସି ହେଇକି ଯାହା ମାଗୁଛ ମାଗ। ଏ ହେଉଛି ଓଡ଼ିଆ ଏ ଜାତିର ଏ ସଂସ୍କୃତି ଏ ମାଟିର କଥା। ଅତି ସୁନ୍ଦର ଚମତ୍କାର ଭାବରେ ଜଗନ୍ନାଥ ସଂସ୍କୃତିକୁ ସେ କହୁଛନ୍ତି ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ ମୋହର ବଂଶରେ କେହି ନଥିବେ ଗୋ ସାଇ ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର ବୋଲନ୍ତି ଧର୍ମ জীব যে ମୋ ଘର। এই ହେଉଛି ସେଇ ତ୍ୟାଗ, ଏଇ ମହାନ ଯେଉଁ 10 ଅବତାର। ଆମେ ଯେଉଁ ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ। ସେ ଅବତାର ନୁହନ୍ତି, ତାଙ୍କରି ଠାରୁ ସବୁ ମତ, ସବୁ ପଥ, ସବୁ ତତ୍ତ୍ୱ ତାଙ୍କରି ଭିତରୁ ଆସିଛି ଏବଂ ତାଙ୍କରି ଭିତରେ ଲୀନ ହୋଇଯାଇଛି। 10 ଅବତାରର ସିଏ ହେଉଛନ୍ତି 10 ଅବତାରର ପ୍ରତୀକ। ସବୁ ଅବତାର ତାଙ୍କରି ଠାରୁ ଆସିଛି ଏବଂ ତାଙ୍କରି ଠାରେ ଲୀନ ହୋଇଯାଇଛି 10 ଅବତାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସେଇଥିରେ ସେଇ ଯେଉଁ ଦାରୁ ଆସିଥିଲା, ସେଇ ଦାରୁରେ ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ କରାଯାଇଛି। ଆଉ ସାରଳା ଦାସ ଆକୁ ତାଙ୍କର ମହାଭାରତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଥିସହିତ ସ୍କନ୍ଦ ପୁରାଣରେ ମଧ୍ୟ ଏ କଥା ବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପଞ୍ଚସଖା ସାରଳା ପଞ୍ଚସଖା ଆମର ସାରଳା ଦାସ ଏବଂ ପଞ୍ଚସଖାମାନେ ସେମାନେ ଏହି ମାଟିର ଏଇ ଯେଉଁ ମାଟିର ବୈକୁଣ୍ଠର ଯେଉଁ କଥା, ଏଇ ଯେଉଁ ମହାନ କଥାକୁ ଅତି ସୁନ୍ଦର ଭାବରେ ଆମର ଅତି ଚମତ୍କାର ଭାବରେ ତାଙ୍କର ସାହିତ୍ୟକୁ ଅତି ସମୃଦ୍ଧ କରିଛନ୍ତି। ଧର୍ମୀୟ ଚିନ୍ତାଧାରା, ଆଧ୍ୟାତ୍ମିକ ଭାବନା, ଚିନ୍ତା ଚେତନାକୁ ସମୃଦ୍ଧ କରିଛନ୍ତି। ଆମର ପଞ୍ଚସଖାମାନେ ତାଙ୍କର ସାହିତ୍ୟ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱକୁ ଅତି ନିଖୁଣ ଭାବରେ ସେ ଉପସ୍ଥାପନା କରିଯାଇଛନ୍ତି ଏବଂ ସମାଜକୁ ଅତି ଦିଗ୍ଦର୍ଶନ ଦେଇଛନ୍ତି। ଆଧ୍ୟାତ୍ମିକତାର ବାର୍ତ୍ତା ପ୍ରଦାନ କରିଛନ୍ତି ସେଇ ପଞ୍ଚସଖାର ସାହିତ୍ୟ ମାଧ୍ୟମରେ ସମାଜକୁ ସଜାଡ଼ିବା ପାଇଁ। ଦୈନନ୍ଦିନ ଆମର ଜୀବନ, କର୍ମ, କର୍ତ୍ତବ୍ୟ ଏଇସବୁ ଯେଉଁ ଯାହା ଆମର ସାମାଜିକ ଜୀବନର ଘଟଣାବଳୀକୁ ଜଗନ୍ନାଥ ସଂସ୍କୃତି ଭିତରେ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସଂସ୍କାର ରହିଛି ସବୁ ସେଇ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ରହିଛି। ସେଇ ଜଗନ୍ନାଥ ସଂସ୍କୃତିରେ ଯେପରି ବନ୍ଧା ହୋଇଯାଇଛି, ତା ବ୍ୟତୀତ ଆଉ କିଛି ନାହିଁ। ମହାପ୍ରଭୁଙ୍କର ଏଇ ଯେଉଁ ନନ୍ଦିଘୋଷ ରଥଯାତ୍ରା ପ୍ରଭୁ ବିଜେ କରନ୍ତି ରଥରେ, ଇଏ ହେଉଛି ଭକ୍ତ ଓ ଭଗବାନଙ୍କର ଏକ ମିଳନର ଯାତ୍ରା। ଏ ନନ୍ଦିଘୋଷ ଯାତ୍ରା ଭକ୍ତ ଭଗବାନଙ୍କର ମିଳନର ଯାତ୍ରା। ବହୁ ସାଧୁସନ୍ଥ ସେଇଥିପାଇଁ ଯୁଗ ଯୁଗ ଧରି ବହୁ ଲୋକ ସାଧୁସନ୍ଥ ଏଇ ଶ୍ରୀକ୍ଷେତ୍ରର ଏଇ ପବିତ୍ର ମାଟିକୁ ଆସିଛନ୍ତି। 22 ପାହାଚର ପବିତ୍ର ରେଣୁରେ ନିଜ ନିଜର ଜୀବନକୁ ଧନ୍ୟ କରିଛନ୍ତି। ବହୁ ସାଧୁସନ୍ଥ ଆସିଛନ୍ତି। ଆଉ ରଥଯାତ୍ରା ଯେତେବେଳେ ପ୍ରଭୁ ଆସୁଛନ୍ତି, ଦେଖାଉଛନ୍ତି ଯେ ସବୁ ଭକ୍ତମାନେ ତାଙ୍କୁ ଦର୍ଶନ କରିବେ। ଆଉ ପ୍ରଭୁଙ୍କର ବି ବଡ଼ ଆନନ୍ଦ, ଯେମିତି ସେ ନୀଳମାଧବଙ୍କର ସେ ଯେଉଁ ଗୋପନରେ ରହୁଥିଲେ ଆଜି ପ୍ରଚାରିତ ସେ ଆସିଛନ୍ତି। ସମଗ୍ର ବିଶ୍ୱ ଦେଖୁଛି ଏ ରଥଯାତ୍ରା, ବିଶ୍ୱ ଦେଖୁଛି, ସମଗ୍ର ବିଶ୍ୱ ଦେଖୁଛି। ଏଇ ଯେଉଁ 10 ଅବତାର ଭିତରେ ଯେଉଁ ସେ ହେଉଛନ୍ତି ସେଇ ଅବତାରୀ ପୁରୁଷ, ସେ ହେଉଛନ୍ତି ସେ ଅବତାର ସବୁ ଅବତାରୀ ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇ ଦାରୁ ବ୍ରହ୍ମ, ସେଇ ଦାରୁ ବ୍ରହ୍ମ ଦର୍ଶନ ଦେଉଛନ୍ତି। ସେ ଚାହାନ୍ତି ରତ୍ନ ସିଂହାସନ ଠାରୁ ବଡ଼ ହେଉଛି ଏ ଭକ୍ତଙ୍କର ହୃଦୟ। ପ୍ରଭୁ ଆସିବେ, ବିରାଜମାନ କରିବେ ଭକ୍ତମାନଙ୍କ ରଥରେ ଦେଖୁଛନ୍ତି, ସେ ଦର୍ଶନ କରୁଛନ୍ତି। ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଗଲା, ସେ ଦେବସ୍ନାନ ପୂର୍ଣ୍ଣିମା ଥିଲା ଯେଉଁ ପୂର୍ଣ୍ଣିମା, ସେ ଯେଉଁ ପବିତ୍ର ତିଥି ପ୍ରଭୁ ସ୍ନାନ କରିଥିଲେ। ସେ ସ୍ନାନ ଯେ ପ୍ରଥମେ ଆଦ୍ୟରେ ଗଣପତି ରାଜା କହିଥିଲେ ବୋଲି ଯେ ମୋତେ ତ ମୁଁ ଗଜରାଜଙ୍କୁ ଦେଖିଲି ନାହିଁ, ମୋ ଠାକୁରଙ୍କୁ
ସେଇଥିପାଇଁ ଦେବସ୍ନାନ ପୂର୍ଣ୍ଣିମା ଦିନରେ ପ୍ରଥମ ତିଥିରେ ସେ ଦେଖାଇ ଦେଇଥିଲେ ସେଇ ଗଜରାଜର ରୂପ ବେଶକୁ ଦେଖାଇଥିଲେ। ଗଣପତି ଭଟ୍ଟ ଖୁସି ହୋଇଥିଲେ, ମୁଁ ଦେଖିଲେ ସିଏ ଗଣେଶଙ୍କୁ। ସେଇଥିପାଇଁ ଆମର ରହିଛି ଯେ ଆଦ୍ୟ ବନ୍ଦନା ଗଣେଶ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ୍ ଶ୍ରୀ ଜଗନ୍ନାଥ ନମସ୍ତୁତେ। ସୁନ୍ଦର ଯେ ଭକ୍ତ ଆଉ ଭଗବାନଙ୍କର ଏ ହେଉଛି ମିଳନର ଯାତ୍ରା। ଆଉ ଭକ୍ତଙ୍କ ହୃଦୟରେ ପ୍ରଭୁ ଭକ୍ତଙ୍କ ହୃଦୟରେ ଯେଉଁ ଆସନ